ଆଜି କଲେଜରେ କିଛି ଅର୍ଜେଣ୍ଟ କାମ ଥିବାରୁ ଗାଁରୁ କନିକା ଆସିବାକୁ ପଡ଼ିଥିଲା। ସକାଳୁ ଉଠି ମୁଁ ଟିକେ ଫ୍ରୁଟ୍ସ ଖାଇ ଦେଇଥିଲି, ଆଉ ତାପରେ ବାହାରିକି ରେଡ଼ି ହେଇ କନିକା ପଳେଇ ଆସିଥିଲି। କନିକା ଆସିଲା ବାଟରେ ମୋର ମନେ ପଡ଼ୁଥିଲା ଗାଁରେ ଆମେ କେମିତି ସାଙ୍ଗ ହୋଇ ମସ୍ତି କରୁ, କେମିତି ସାଙ୍ଗ ହୋଇ ବୁଲୁ ଆଉ ଖାଉ। ତ ଏଇ କଥା ଭାବି ଭାବି ଆସୁଥିଲି। ତାପରେ ଏତେ ସବୁ ଚକ୍କରରେ ମୁଁ ଚାବିଟା ଆଣିବା ପାଇଁ ଭୁଲି ଯାଇଥିଲି। ତେଣୁକରି ରୁମ୍ରେ ଆସି ପହଞ୍ଚି ମୋତେ ତାଲାଟିକୁ କାଟିବାକୁ ପଡ଼ିଥିଲା। ତାଲା ନ କାଟି ବହୁତ ସମୟ ଅପେକ୍ଷା କରିଥିଲି ଚାବି ଖୋଜୁଥିଲି ବୋଲି। ତେଣୁକରି ରୋଷେଇ କରିବା ପାଇଁ ମୋତେ ଆଉ ସମୟ ହେଇନଥିଲା। ତେଣୁକରି ଯାଇ ଅଶୋକ ବଜାରରୁ ଆଣିଥିଲି ବିରିୟାନୀ। ଦ୍ୱିପହରେ ବିରିୟାନୀ ଖାଇ ଟିକେ ରେଷ୍ଟ ନେଇଥିଲି। ଶୋଇକି ଉଠିଲା ପରେ ଜୀବନଟା ବି କେତେ ଅଜବ ନା, ଯଦି କେଉଁଠି କେତେ ସମୟ ଆମେ ରହିଯାଉ ସେ ଜାଗା ସହିତ ଆମର ଲଗାव ହେଇଯାଏ। ଯେମିତି ରୁମ୍ କଥା ଦେଖନ୍ତୁ, ମାତ୍ର ବର୍ଷେ ହେବ ଏ ରୁମ୍ରେ ମୁଁ ରହିଛି, ହେଲେ ତଥାପି ଏ ରୁମ୍ ଛାଡ଼ିବା କଥା ଭାବିଲା ବେଳକୁ ମୋ ଆଖିରେ ଲୁହ ପଳେଇ ଆସୁଛି। ସତରେ ଏ ରୁମ୍ରେ ମୁଁ ବହୁତ ସାରା ଭଲ ଭଲ ସମୟ କାଟିଛି। ତେଣୁକରି ଏ ରୁମ୍ ସହିତ ମୋର ଟିକେ ବେଶୀ ଲଗାව ହେଇଯାଇଛି। ବିନା ଗୀତରେ ରୁମ୍ ବାହାରେ ଟିକେ ନାଚି ଦେଇଥିଲି, ଆପଣମାନେ କହିପାରିବେ ମୁଁ କେଉଁ ଗୀତରେ ନାଚୁଛି। ତାପରେ ସକାଳେ ଆଉ ବ୍ୟାଗ୍ ଅନପ୍ୟାକ୍ କରିବା ପାଇଁ ସମୟ ପାଇନଥିଲି। ସନ୍ଧ୍ୟାବେଳେ ବ୍ୟାଗ୍ ଅନପ୍ୟାକ୍ କଲାବେଳେ ଏଇ ବଲ୍ଟିକୁ ପାଇଥିଲି। ଏ ବଲ୍ର ନାଁଟା କ'ଣ ଆପଣମାନେ ଜାଣିଛନ୍ତି? ଜାଣନ୍ତୁ ନ ଜାଣନ୍ତୁ ଜୀବନରେ କେବେ ନା କେବେ ୟା ସହିତ ଖେଳିଥିବେ। ରହୁଛି, ନମସ୍କାର, ବାଏ।